ରାଧେ ଶ୍ୟାମ। ତ ଚାଲନ୍ତୁ, ଆଜି କିଛି ନୂଆ ପଢ଼ିବା। ନ ବୁଦ୍ଧିଭେଦ ଜନୟେ ଜ୍ଞାତା କର୍ମ ସଙ୍ଗିନାମ ଯତୟତ୍ ସର୍ବକର୍ମାଣି ବିଦ୍ୱାନ ୟୁକୋ ସମାଚରନ୍। ଜ୍ଞାନୀ ପୁରୁଷ କର୍ମରେ ଆସକ୍ତ ହୋଇଥିବା ଅଜ୍ଞାନୀମାନଙ୍କ ବୁଦ୍ଧିରେ ଭ୍ରମ ଉତ୍ପନ୍ନ ନ କରିବା ଉଚିତ। ଅର୍ଥାତ୍ ସ୍ୱରୂପସ୍ଥ ମହାପୁରୁଷ ଧ୍ୟାନ ଦେବା ଉଚିତ ଯେ ତାଙ୍କର କୌଣସି ଆଚରଣ ଦ୍ୱାରା ପଛରେ ଆସୁଥିବା ଅନୁଯାୟୀଙ୍କ ମନରେ କର୍ମ ପ୍ରତି ଅଶ୍ରଦ୍ଧା ଉତ୍ପନ୍ନ ନ ହଉ। ପରମାତ୍ମା ତତ୍ତ୍ୱରେ ସଂଯୁକ୍ତ ମହାପୁରୁଷ ସ୍ୱୟଂ ସମ୍ୟକ ପ୍ରକାର ନିୟତ କର୍ମ କରି ଜନତାକୁ ମଧ୍ୟ ଠିକ୍ ସେହିପରି ସେହି କର୍ମରେ ପ୍ରବୃତ୍ତ କରାଇବା ଉଚିତ। ଏଇଠି କହୁଛନ୍ତି ଭଗବାନ ଯେ କର୍ମରେ ଆସକ୍ତ ହୋଇଥିବା ଅଜ୍ଞାନୀମାନଙ୍କ ବୁଦ୍ଧିରେ ଭ୍ରମ ଉତ୍ପନ୍ନ ନ କରିବା ଉଚିତ। ଅର୍ଥାତ୍ ସ୍ୱରୂପସ୍ଥ ମହାପୁରୁଷ ଧ୍ୟାନ ଦେବା ଉଚିତ ଯେ ତାଙ୍କର କୌଣସି ଆଚରଣ ଦ୍ୱାରା ପଛରେ ଆସୁଥିବା ଅନୁଯାୟୀଙ୍କ ମନରେ କର୍ମ ପ୍ରତି ଅଶ୍ରଦ୍ଧା ଉତ୍ପନ୍ନ ନ ହଉ। ଭଗବାନ କହୁଛନ୍ତି ଓ ପରମାତ୍ମାଙ୍କ ତତ୍ତ୍ୱରେ ସଂଯୁକ୍ତ ମହାପୁରୁଷ ସ୍ୱୟଂ ସମ୍ୟ ପ୍ରକାର ନିୟମ କର୍ମ କରି ଜନତାଙ୍କୁ ମଧ୍ୟ ଠିକ୍ ସେହିପରି ସେହି କର୍ମରେ ପ୍ରବୃତ୍ତ କରାଇବା ଉଚିତ। ଏହି କାରଣ ଥିଲା ଯେ ପୂଜ୍ୟ ଗୁରୁ ମହାରାଜଜୀଙ୍କ ବୃଦ୍ଧାସ୍ଥଳରେ ମଧ୍ୟରାତ୍ର 2ଟାରୁ ଉଠି ବସି ଯାଉଥିଲେ ଏବଂ କାଶୁଥିଲେ। ପୁନଃ ରାତ୍ର 3ଟାରେ କହୁଥାନ୍ତି, "ଉଠ, ଉଠ, ମିଟିକେ ପୁତଲୋ।" ଅର୍ଥାତ୍ ହେ ମାଟିର ଗଢ଼ା କଣ୍ଢେଇ। ମିଟିକେ ପୁତଲୋ, ହେ ମାଟିର ଗଢ଼ା କଣ୍ଢେଇ, ବର୍ତ୍ତମାନ ଉଠ। ସମସ୍ତେ ଉଠି ଚିରନ୍ତର ଲାଗିଗଲେଣି। ସେ ସ୍ୱୟଂ ଅଳ୍ପ ସମୟ ବିଶ୍ରାମ କରି ନେଉଥିଲେ। କିଛି ସମୟ ପରେ ପୁଣି ଉଠି ବସି କହୁଥିଲେ, "ତୁମେମାନେ ଭାବୁଥିବ ଯେ ମହାରାଜଜୀ ଶୋଇ ଯାଇଥିବେ, କିନ୍ତୁ ମୁଁ ଶୋଇ ନଥାଏ। ଶ୍ୱାସ ପ୍ରଶ୍ୱାସ ନିରନ୍ତର ଲାଗିଛି ଓ ବୃଦ୍ଧା ଅବସ୍ଥା ଶରୀର ବସିବା ନିମନ୍ତେ କଷ୍ଟ ହେଉଛି, ତେଣୁ ମୁଁ ବିଶ୍ରାମ ନେଉଛି। କିନ୍ତୁ ତମେମାନେ ତ ସ୍ଥିର ଏବଂ ସିଧା ବସି ଚିରନ୍ତର ଲାଗିବା ଆବଶ୍ୟକ। ଯେଉଁ ପର୍ଯ୍ୟନ୍ତ ତୈଳଧାରା ସଦୃଶ୍ୟ ଶ୍ୱାସରୂପୀ ଡେରି ନ ଲାଗିଛି, କ୍ରମ ନା ତୁଟିଛ, ଅନ୍ୟ ସଂକଳ୍ପ ମଧ୍ୟଦେଶରେ ବ୍ୟବଧାନ ନ କରିପାରିଛି, ସେ ପର୍ଯ୍ୟନ୍ତ ନିରନ୍ତର ଲାଗି ରହିବା ସାବଧାନ ଧର୍ମ। ମୋର ଶ୍ୱାସ ତ ବାଉଁଶ ପରି ସ୍ଥିର ହୋଇ ରହିଛି, କାରଣ ଏହା ଅଟେ।" ଅନୁୟାୟୀମାନଙ୍କୁ ପ୍ରବୃତ୍ତ କରାଇବା ନିମନ୍ତେ ସେହି ମହାପୁରୁଷ ଭଲ ଭାବରେ କର୍ମରେ ବିଚରଣ କରିଥାନ୍ତି ଓ ଅର୍ଥାତ୍ ମହାପୁରୁଷ ଯାହା ଶିଖାଇବା ନିମନ୍ତେ ଇଚ୍ଛା ରଖନ୍ତି, ସେ ନିଜେ ତାହାର ଆଚରଣ କରି ଦେଖାଇଥାନ୍ତି, ନା କି ବସି ବସି ଆଙ୍ଗୁଳି ହଲାଉଥାନ୍ତି। ଏହିପରି ସ୍ୱରୂପସ୍ଥ ମହାପୁରୁଷ ସ୍ୱୟଂ କର୍ମ କରି ସାଧକମାନଙ୍କୁ ମଧ୍ୟ ଆରାଧନାରେ ଲଗାଇବା ଉଚିତ ଓ ସାଧକ ମଧ୍ୟ ଶ୍ରଦ୍ଧା ପୂର୍ବକ ଆରାଧନା ଲାଗି ରହିବା ଆବଶ୍ୟକ। କିନ୍ତୁ ସେ ଜ୍ଞାନଯୋଗୀ ହେଉ ଅଥବା ସମର୍ପଣ ଭାବଯୁକ୍ତ ନିଷ୍କାମ କର୍ମଯୋଗୀ, ସାଧକଙ୍କ ମଧ୍ୟରେ ସମାଧାନ ଅହଙ୍କାର ନ ଆସିବା ଆବଶ୍ୟକ। କର୍ମ ଯାହା ଦ୍ୱାରା ହୋଇଥାଏ, ତାହା ହେବାରେ ହିଁ କାରଣ କିଏ? ଏହା ଉପରେ ଶ୍ରୀକୃଷ୍ଣ କହୁଛନ୍ତି, ପ୍ରକୃତ୍ୟା କ୍ରିୟମାଣାନି ଗୁଣ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଯେ ଆମ୍ଭମାନଙ୍କ ପୂର୍ତ୍ତି ପର୍ଯ୍ୟନ୍ତ କର୍ମ ପ୍ରକୃତିରେ ଗୁଣ ଦ୍ୱାରା ସମ୍ପାଦିତ ହୋଇଥାଏ ଓ ଅହଙ୍କାରଯୁକ୍ତ ମୂଢ଼ ପୁରୁଷ ମୁଁ କହୁଛି, ଏପରି ମାନି ନେଇଥାଏ। ଏହା କିପରି ବୁଝିବାକୁ ହେବ? ଆରାଧନା ପ୍ରକୃତି ଗୁଣ ଦ୍ୱାରା ସମ୍ପାଦିତ